ଆରେ ଭଣଜା କାମ ଧନ୍ଦା ଚାଲିଛି ନା କଣ? ହଁ ଏ କାମରେ ଟିକେ ବ୍ୟସ୍ତ ଅଛି ଆଉ। ହଁ ଭଲ ଭଲ, ଯୁଆଡେ ଯେମିତି ଦି ପଇସା ଇନକମ୍ କଲେ ଯାଏ ଆଉ। ଧନ ଏ ଲୋକଟାକୁ ପୁରା ମୟୂର ଭଳିଆ ଡିଟୋ ଦେଖାଯାଉଛି। ଆରେ ମାମୁଁ ତମ ଭଳିଆ ନୁହଁ ଇଏ ତମେ। ମାନେ ଆରେ ମାମୁଁ 2 ବର୍ଷ ହେଲାଣି ତମ ବୋଉ ଡେଲି ବ୍ଲଗ କରୁଛି, ଗୋଟିଏ ବି ଭାଇରାଲ ଯାଉନି। ସେ ତମେ ଗାଧେଇଲା ଅବସ୍ଥାରେ କଣ ଏମିତି କଣ୍ଟେଣ୍ଟ ଦେଖିଲା କେଜାଣି ସ୍କାଏ ଲାଇଟ୍ ଗୋଟେ ଲୁଚିକିରି ଭିଡିଓ କରିଦେଇଛି, ଏକା ଦିଦି ଧରିକି କହୁଛି ଆକୁ ଏଡିଟିଂ କରିଦିଅ ମୋ ଚ୍ୟାନେଲରେ ପକେଇବି। କଣ କରିବି କହୁନ, ନ କଲେ ମତେ ଏକା ରଖେଇ ଦବନି। ବାବା ତ ଗୋଡ ତଳ ପଡୁଛି। ମୋ ପିଲା ଛୁଆର ସଂସାର ମୋ ଇଜ୍ଜତ ସାଙ୍ଗେ ଆଉ ଖେଳେ ନା। କାଇଁ ଏଥିରେ ଇଜ୍ଜତ କାଇଁ କୋଉଠି କଣ? ଏଇଟା କଣ୍ଟେଣ୍ଟ ଯୋଉ ଭଳିଆ ମଜବୁତ ଅଛି, ଭିଡିଓ ଭାଇରାଲ ଯିବାଟା ଥୟ। ଯାହା 2 ପଇସା ହବ ତମର ଅଧା ଆମର ତା କଣ ଅସୁବିଧା ହବ? ନାଇଁ ନାଇଁ ବାବା, ଯୋଉ ଇଜ୍ଜତକୁ ଘୋରେଇ ଘୋରେଇ ବୁଢା ହେଲି ସେଇ ଇଜ୍ଜତକୁ ବି ବିକିକି ପଇସା ଇନକମ୍ କରିବି। ତୁ ଯାହା କହିବି ପାନ ଖର୍ଚ୍ଚ ମୁଁ ଦେବି, ସେ ଭିଡିଓକୁ କାଟି କୁଟି ପକା। ମୋ ଧନଟା କାଟିଦେଲେ ଭଲ ହୁଅନ୍ତା ଯେ, କିନ୍ତୁ କଣ କରିବା ଉପରୁ ବୋହୁର ପ୍ରେସର ରହୁଛି। ଆରେ ମାମୁଁ ତମେ କାହିଁ ସେ ବେକାର କଥାରେ ମୁଣ୍ଡ ପୁରଉଛ? ତମେ ବସୁନା, ମୁଁ ତମ ପାଇଁ ଖାଇବାକୁ ବାଢୁଛି। ର ମା, ତୁ ଯୋଉ କାରନାମା କରୁଛୁ ପେଟକୁ ଆଉ ଦାନା ଯିବଟି?